କୃପା କର ପ୍ଲିଜ୍, ସମସ୍ତେ ମୋତେ ହେଲ୍ପ କର ବାବା। ରାଜବୀରଙ୍କ ମୁହଁକୁ ଦେଖିବାକୁ ଏବେ ଆଉ କାହା ମୁହଁ ନାହିଁ। ରାଜବୀରଙ୍କ ଏଇ ଟଳମଳ ଆଖି ହୁଏତ କେତେ ଦିନ ଆଉ କେତେ ସମୟ ଦେଖିବାକୁ ମିଳିପାରେ, କିଏ ଜାଣେ। ଜୀବନ ମରଣ ଭିତରେ ଆଉ ମାତ୍ର ଦିନ କେଇଟା ବାକି ଅଛି। ରାଜବୀରଙ୍କ ଏ ଅବସ୍ଥା ଦେଖିଲେ ନିଜକୁ ଅସହ୍ୟ ଲାଗୁଛି। ଏମିତି ଲାଗୁଛି କିଏ ଚାଲିଯିବା ଆଗରୁ କାନ୍ଦି କାନ୍ଦି ବଞ୍ଚିବାକୁ ନେହୁରା ହେଉଛି। କିନ୍ତୁ ଗରିବ ସାଧାରଣ ମଣିଷଟେ ଶୁଣିବା ଛଡ଼ା ଆଉ ଦେଖିବା ଛଡ଼ା ତା ପାଖରେ ଆଉ କିଛି ବାଟ ନାହିଁ। 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ପାଇଁ ସାଧାରଣ ମଣିଷଟେ ପାଖରେ କୁଆଡ଼ୁ ବା ସକ୍ଷମ ଆସିବ? ଏପଟେ ସରି ଆସୁଛି ସମୟ। ବାପା ମା ଅହରହ ଚେଷ୍ଟା କଲା ପରେ ବି ହେଇପାରୁନି 16 କୋଟି। ରାଜବୀରଙ୍କ ଏହି ମୁହଁକୁ ଦେଖିଲେ ଏବେ କେଉଁ ମଣିଷର ବି ଆଖିରେ ଲୁହ ଆସିଯିବ। ତମେ କହିଦିଅ, ତମେ କହିଲେ ସମସ୍ତେ ଶୁଣିବେ। ପ୍ଲିଜ୍ କୁହ, ମୋତେ ବଚାଅ ସମସ୍ତେ ମିଶିକି। ହଁ ମ୍ୟାଡ଼ାମ। ଏହାରି ଭିତରେ ହାତ ଯୋଡ଼ି କାନି ପତେଇ ରାଜବୀରଙ୍କ ଜୀବନ ଭିକ୍ଷା ମାଗୁଛନ୍ତି ମା ଜଣକ। ଏ ଦେଖୁନାହାନ୍ତି, ରାଜବୀରଙ୍କ ପାଖରେ ବସି କିଭଳି ରାଜବୀରଙ୍କୁ କହିବା ସହିତ ନିଜେ କହି କହି ଥକି ଯାଉଛନ୍ତି। ରାଜବୀରଙ୍କ ପାଇଁ ଓଡ଼ିଶାବାସୀ ଆଗେଇ ଆସି ସାହାଯ୍ୟ କରିବାକୁ ଅନୁରୋଧ କରୁଛନ୍ତି ରାଜବୀରଙ୍କ ମା। ଆଉ ଏକଥା ଆଜି ନୁହେଁ, ବାରମ୍ବାର କେଉଁ ଦିନରୁ ଅନୁରୋଧ କରୁଛନ୍ତି। କାରଣ ଇଞ୍ଜେକ୍ସନର ଦାମ ହେଉଛି 16 କୋଟି ଟଙ୍କା। ସମସ୍ତେ ମିଶି ସାହାଯ୍ୟ କଲେ ଯାଇ ହୁଏତ ଏହି 16 କୋଟି ଟଙ୍କା ହୋଇପାରିବ ଆଉ ଏହି 20 ମାସର ଶିଶୁ ରାଜବୀରଙ୍କ ଜୀବନ ବଞ୍ଚା ଯାଇପାରିବ। ହାତରେ ମାତ୍ର ଆଉ 2 ମାସ ସମୟ। ପୁଅକୁ ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଅସହାୟ ବାପା ମା। ଏ ପରିସ୍ଥିତିକୁ ଦେଖିଲେ ହୃଦୟ ଫାଟି ଯାଉଛି। ମଣିଷ ପରି ନିଜକୁ ଲାଗୁନି, ଅତି ଅସହ୍ୟ ଲାଗୁଛି। କାରଣ ନିଜ ଆଖି ଆଗରେ 20 ମାସର ଶିଶୁ ନେହୁରା ହେଉଛି ଜୀବନ ପାଇଁ, ହୋଇପାରୁନି 16 କୋଟି ଟଙ୍କା। ମେରୁଦଣ୍ଡ ମାଂସପେଶୀ ଆଟ୍ରୋଫି ରୋଗରେ ପୀଡ଼ିତ ଫୁଲବାଣୀର 20 ମାସର ଏହି ଶିଶୁ ରାଜବୀର ରାଣା। ଏ ବିରଳ ରୋଗରୁ ବଞ୍ଚାଇବାକୁ ହେଲେ ଦରକାର ଅଛି 16 କୋଟି ଟଙ୍କାର ଜୋଲ ଜେନ୍ସନାମା ଇଞ୍ଜେକ୍ସନ୍। ଆଉ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ବି ବାରମ୍ବାର ପ୍ରକାଶ ପାଇଛି। ଅବଶ୍ୟ ଏହି ଖବର ପ୍ରକାଶ ପାଇବା ପରେ କିଛି ପ୍ରଭାବ ପଡ଼ିଛି, ମାତ୍ର କିଛି ଟଙ୍କାରେ ହୋଇପାରିବ ନାହିଁ। ଆବଶ୍ୟକ 16 କୋଟି ଟଙ୍କା। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇବା ପରେ ଓଡ଼ିଶାରୁ ଛୁଟି ଆସୁଛି ସାହାଯ୍ୟର ସୁଅ। ଏହି ପରିପ୍ରେକ୍ଷୀରେ କୋମଳମତୀ ଶିଶୁ ରାଜବୀର ରାଣାଙ୍କ ଚିକିତ୍ସା ପାଇଁ ଆଗେଇ ଆସିଛନ୍ତି ଛତ୍ରପୁର ରକ୍ତଦାତା ଯୁବ ସଂଘ ଏବଂ ଆର୍ଯ୍ୟପଲ୍ଲୀ ବଜରଙ୍ଗ ଦଳ କିଛି ଯୁବକ ସଂଗଠନ। ଦୀର୍ଘ ଏକ ମାସ ବ୍ୟାପୀ ଛତ୍ରପୁର ତଥା ଏହାର ଆଖପାଖ ଅଞ୍ଚଳରୁ ଯଥାସମ୍ଭବ ଏକ ଡବାରେ ଅର୍ଥରାଶି ସଂଗ୍ରହ କରାଯାଇଥିଲା ଏବଂ ଆଜି ଉକ୍ତ ଡବାକୁ ଖୋଲାଯାଇ ସମସ୍ତ ଟଙ୍କା ଏକାଠି କରାଯାଇଥିଲା। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଜବୀରଙ୍କ ବାପା ମାଆଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଜି ଆସିଥିଲୁ ଆମର ଛତ୍ରପୁର ଯୁବକ ସଂଘ ପାଖକୁ ଆସିଥିଲୁ। ଆମକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ରାଜବୀରକୁ। ତ ତାର ଚିକିତ୍ସା ପାଇଁ ସମସ୍ତଙ୍କୁ ଆମର ଅନୁରୋଧ କରୁଛୁ, ସବୁ ଡିଷ୍ଟ୍ରିକ୍ଟ, ସବୁ ଲେବୁଲର। ତ ରାଜବୀର ପାଇଁ କିଛି ଆଗକୁ ଆସନ୍ତୁ। ଆଉ ସୋ ମୁଁ ଚାହୁଁଛି, ମାନେ ଦେଖନ୍ତୁ, ମୋର ଅପିଲ ମାନେ ଏତିକି କରୁଛି ଯେ ଆମର ଓଡ଼ିଶାରେ 16 ଚାରି 4.5 କୋଟି ଲୋକ ଅଛନ୍ତି। ଆଉ 4.5 କୋଟି ଲୋକ ଛାଡ଼ିକି ବି 16 ଲକ୍ଷ ଲୋକ ଯଦି 100 ଟଙ୍କା ଲେଖା ଯଦି ଡୋନେଟ୍ କରିବେ, ତ ଆମ ରାଜବୀର ବଞ୍ଚିଯିବ। ତ ମୋର ସମସ୍ତଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛି। ଏଠାରୁ ଆପଣ ଅନୁମାନ କରିପାରିବେ, ଏକ ମାସ ମଧ୍ୟରେ ପୁରା ଅଞ୍ଚଳରେ ଯୋଗାଡ଼ ହୋଇପାରିଲା ମାତ୍ର 1 ଲକ୍ଷ ଟଙ୍କା, ଯେଉଁଠି ରାଜବୀରଙ୍କୁ ଆବଶ୍ୟକ ରହିଛି 16 କୋଟି ଟଙ୍କାର ଇଞ୍ଜେକ୍ସନ୍। କେବେ ଆଉ କେମିତି ଆଉ କିଏ କିଏ କେତେ ଜଣ ସାହାଯ୍ୟ କଲେ ଏହି ଇଞ୍ଜେକ୍ସନ୍ଟି ଅଣାଯାଇପାରିବ ଆଉ ରାଜବୀରଙ୍କ ଜୀବନ ବଞ୍ଚା ଯାଇପାରିବ? ଆଉ ସାହାଯ୍ୟ କରିବାକୁ ଯଦି ଇଚ୍ଛା ଅଛି, ତାହେଲେ ଏଇ କଥାକୁ ଭୁଲିବାକୁ ହେବନି। ରାଜବୀରଙ୍କ ଜୀବନ ଆଉ ଏ 2-3 ମାସ ଭିତରେ ଝୁଲି ରହିଛି, ଏ କଥାକୁ ଭୁଲିବେନି। ଯଦି ପାରୁଛନ୍ତି, ଏ ଖବରକୁ ଅତି ମାତ୍ରାରେ ସେୟାର କରି ରାଜବୀରଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ରାଜବୀରର ସିଚୁଏସନ୍ ଦେଖିବାକୁ ଗଲେ, ମାନେ ଲାଷ୍ଟ 6 ମାସ ହେଲା ତାଙ୍କ ମଦର ସବୁ ଜାଗାରେ ଆକୁଳ ନିବେଦନ କରିଛନ୍ତି, ସରକାରଙ୍କୁ ବି କହିଛନ୍ତି। ତାପରେ ସରକାରଙ୍କ ପାଖରେ ଯେତେ ସମ୍ଭବ ହେବ, ସରକାର ବି ସେଇ ଜିନିଷକୁ ଦେଖିଛନ୍ତି କି ଏମିତି ନୁହେଁ ଯେ ଅଣଦେଖା କରିଛନ୍ତି। କିନ୍ତୁ ଏବେ ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ଆଉ ମାତ୍ର ତା ହାତରେ 2 ମାସ ଅଛି। ତ ସେଇ ଜିନିଷଟାକୁ ନଜରରେ ରଖିକି ଏଠି ଆମର ସ୍ୱେଚ୍ଛାସେବୀ ସଂଗଠନର ଜଣେ ରାମକୃଷ୍ଣ ବୋଲି, ସିଏ ନିଜ ତରଫରୁ ଇନିସିଏଟିଭ୍ ନେଇକି ମାନେ ଛତ୍ରପୁରରେ କାଲକୁ ମାନେ ସବୁ ଜାଗାରୁ ପଇସା କଲେକ୍ସନ୍ କଲେ। ଆଜି ସେଇ ପଇସା କଲେକ୍ସନ୍ କରିକି ଯେତେବେଳେ ଆମର ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି କଲେକ୍ସନ୍ ହେଲା, ଆଉ ବାକି ସମସ୍ତେ ଫୋନ୍ପେ, ଅନଲାଇନ୍ରେ ସବୁ ଦେଇଥିଲେ, ତ ଆମର ଯେତିକିଟା ହେଲା ସାକ୍ଷ୍ୟ ମତେ ସମସ୍ତେ ଏଠି କଣ୍ଟ୍ରିବ୍ୟୁସନ୍ କରିକି ତାଙ୍କ ମଦରକୁ ଆଜି ମାନେ ଡ୍ରାଫ୍ଟ ଦ୍ୱାରା ତାଙ୍କୁ ଗୋଟେ ଦେଇଛନ୍ତି। ନିଶ୍ଚିତ ଲାଗୁଛି ଯେ ଏହି ଖବର ଦେଖିଲା ପରେ ଆପଣଙ୍କ ଆଖି ବି ଛଳଛଳ ହୋଇଯାଇଥିବ। ଆଉ ଯଦି ଆପଣ ରାଜବୀରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ବା ତାଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଚିକିତ୍ସା ନିମନ୍ତେ ବା ସେଇ ଜୋଲ ଜେନ୍ସନାମା ଇଞ୍ଜେକ୍ସନ୍ ନିମନ୍ତେ ଆପଣ ସାହାଯ୍ୟ କରିପାରିବେ ଏ ଆକାଉଣ୍ଟରେ ଅର୍ଥରାଶି ପଠାଇ। Account number 90922555912074। ଆକାଉଣ୍ଟର ନାମ ହେଉଛି ରାଜବୀର ରାଣା। ଆଇଏଫ୍ଏସସି କୋଡ଼ଟି ହେଲା IDFB0020101। ସେଭଳି ଫୋନ୍ପେ ନମ୍ବର ହେଲା 6360371595। ଆଶା କରୁଛୁ, ଏହି ଖବର ଦେଖିଲା ପରେ ଏହାକୁ ଅତି ମାତ୍ରାରେ ସେୟାର କରି ରାଜବୀରଙ୍କ ଜୀବନକୁ ବଞ୍ଚାଇବାରେ ସହାୟକ ହୁଅନ୍ତୁ। ଆଜ୍ଞା, ଆମର ଗତ ମାସେ ହେଲା ଆମେ କଲେକ୍ସନ୍ କରୁଛୁ ରାଜବୀର ପାଇଁ। ଆଉ ବର୍ତ୍ତମାନ ଆଜି ରାଜବୀରଙ୍କୁ ସେ ଫଣ୍ଡଟା ଆମେ କଲେକ୍ଟ କରିକି ଦେଇ ଦେଇଛୁ। ତାଙ୍କ ମା, ପ୍ୟାରେଣ୍ଟସ୍ ସବୁ ଆସିଛନ୍ତି। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ, ଯେମିତିକି ଆମର ଜନସଂଖ୍ୟା ହେଉଛି 4.5 କୋଟି। 4.5 କୋଟି ଲୋକ ପଇସା ନ ଦେଉ, ମାତ୍ର 16 ଲକ୍ଷ ଲୋକ ଯଦି ଶହେ ଶହ ଟଙ୍କା ଦେଲେ ବି 16 କୋଟି ଟଙ୍କା ହେଇପାରିବ। ଆଉ ସେ ପିଲାର ଟ୍ରିଟମେଣ୍ଟ ବି ବହୁତ ଶୀଘ୍ର ହେଇପାରିବ। ଯାହା ହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି, ଆମମାନଙ୍କୁ ଏମିତି ସମାଜସେବୀ ମାନେ ବାହାରକୁ ଆସିକିରି ପିଲା ପାଇଁ ସାହାଯ୍ୟ କରିବାକୁ ଆଗକୁ ଆସିବାକୁ ପଡ଼ିବ। ଛତ୍ରପୁରରୁ କ୍ଷୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।